କାହିଁକି ସେ ମଦାର ପିଉଛ? ତମକୁ କହୁଛି, ତମକୁ। ସୁରାପାନ କରିଥିଲା ଦୁର୍ଯ୍ୟୋଧନ, ବସ୍ତ୍ରହରଣ କରିଥିଲା ଦ୍ରୌପଦୀଙ୍କର, ବଂଶ ନାଶ ଗଲା, 100 ଭାଇ ନିପାତ ହେଇଗଲେ। କେବଳ ରାଗ ରହିଲା ପଞ୍ଚୁ ପାଣ୍ଡବଙ୍କୁ କେନ୍ଦେ ନିପାତ କରିବାକୁ। କିନ୍ତୁ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଥିଲେ ପଞ୍ଚୁ ପାଣ୍ଡବ ପାଖରେ, କିଛି କହିପାରିଲା ନାହିଁ, କେବଳ ରାଗ ଅହଙ୍କାର। ସେଥିପାଇଁ ମୁଁ ସବୁ ଭାଇମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ରାଗନ୍ତୁ ନାହିଁ, କୌଣସି ନିଶାଦ୍ରବ୍ୟରୁ ଦୂରେଇକି ରହନ୍ତୁ। କାହିଁକି ନା ରାଗ ହେଲା ମଣିଷର ବ୍ରହ୍ମଚଣ୍ଡାଳ। ରାଗିଲେ ମଣିଷ କ'ଣ ନାହିଁ କ'ଣ କରିଦେବ। କେବେ ହେଲେ ରାଗନ୍ତୁ ନାହିଁ, ମୋର ଏତିକି ନିବେଦନ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସେୟାର, କମେଣ୍ଟ, ଲାଇକ୍ ସୁନିଶ୍ଚିତ କରିଦେବେ। ମୁଁ ସୁନା ଭାଇଟା ପୁରା କହିଲି ବୋଲି କେତେ କଥା ରାଗିଲ କି? ରାଗନି। ମୁଁ ଯେଉଁଟା କହୁଛି ଏ ଦୁନିଆରେ ଯାହା ଚାଲିଛି ସେୟା ହିଁ କହୁଛି। ରହିଲି, ଜୟ ଜଗନ୍ନାଥ।